ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଜଣେ ଏମିତି ଅତିଥି ଆମ ସହ ଅଛନ୍ତି, ଆପଣ ତାଙ୍କ କାର୍ଯ୍ୟଦକ୍ଷତା, ତାଙ୍କ ଫ୍ୟୁଚର ପ୍ଲାନିଂ ଜାଣିଲେ ଆଶ୍ଚର୍ଯ୍ୟ କରିବ। ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ତାଙ୍କ କାର୍ଯ୍ୟଧାରା, ତାଙ୍କ କାର୍ଯ୍ୟଶୈଳୀ ଆମକୁ ପ୍ରଭାବିତ କରିଥିଲା, ଯାହାଫଳରେ ଆମ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଆଉ ସାମିଲ ମଧ୍ୟ କରିଛୁ। ଆପଣ ଜୁନିୟର ଏନ୍ଟିଆର୍ଙ୍କର ତେଲୁଗୁ ଫିଲ୍ମ ଜନତା ଗ୍ୟାରେଜ ଦେଖିଥିବେ, ଯେ ଜନତା ଗ୍ୟାରେଜ ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବାକୁ ସବୁ ସଦା ସର୍ବଦା ପ୍ରଚେଷ୍ଟା କରିଥିଲା। ସେଇଭଳି ଆଜିର ଯିଏ ଅତିଥି ଅଛନ୍ତି, 40 ଜଣ ବନ୍ଧୁ ମିଶି ସେଇ ଜନତା ଗ୍ୟାରେଜ କରି ଅସହାୟ ଦୁସ୍ଥ ଲୋକଙ୍କର ସେବା ପାଇଁ ନିଜକୁ ସାମିଲ କରିଛନ୍ତି। ଏଭଳି ଏକ ମହାନ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଥିବା ଜଣେ ଉତ୍ସାହୀ ଯୁବକ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଅନିଲ କୁମାର ବେହେରା। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଅନିଲ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର। ବାଣୀବିହାର ୟୁନିଭର୍ସିଟିରୁ ଓଡ଼ିଆରେ ପିଜି କଲେ। ଆଜ୍ଞା। ଏମିତି କ'ଣ ହେଲା, ଜନସେବା ପାଇଁ ଚାକିରି ନ କରି ଜନସେବା କ୍ଷେତ୍ରରେ ମନୋନିବେଶ କଲେ, କ'ଣ ପାଇଁ? ଗୋଟେ ଜିନିଷ, ଚାକିରି ତ ସମସ୍ତେ କରିପାରିବେ, କିନ୍ତୁ ସେଥିରେ ଗୋଟେ ଆତ୍ମସନ୍ତୋଷ ନଥାଏ। ଆମେ ଯଦି ଗୋଟେ ସାଧାରଣ ଲୋକ ପାଖରେ ପହଞ୍ଚି ପାରିବା, ତାର ମୌଳିକ ଆବଶ୍ୟକତା ବହୁ ମାତ୍ରାରେ ନହେଲେ କିଛି ମାତ୍ରାରେ ଯଦି ପୂରଣ କରିପାରିବା, ସିଏ ଯୋଉ ଆତ୍ମସନ୍ତୋଷ ଟିକକ ମିଳେ, ସେଟା ବହୁତ ଖୁସି ଲାଗେ। ଆମେ ଦେଖିଛୁ ଯିଏ ଯୁବଗୋଷ୍ଠୀ ଆପଣଙ୍କ ବୟସରେ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ କରି ପାଠ ସରିଲା ପରେ ପରିବାର ଚାପରେ ବାହାରକୁ ଚାକିରି ଖୋଜିବାକୁ ଯାଆନ୍ତି, ଚାକିରି କରନ୍ତି। କିନ୍ତୁ ଆପଣ ବାହାରକୁ ନ ଯାଇ ଗାଁ ପ୍ରତି ମନୋନିବେଶ କରିବା, ଗାଁ ମନସ୍କ ହେବା ପଛରେ କ'ଣ କାରଣ, କ'ଣ ରହସ୍ୟ? ଗୋଟେ ଜିନିଷ ହଉଛି କ'ଣ, ଆମେ ପାଠ ପଢା ସରୁ ସରୁ ଯିଏ ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର କୁମାର ସାହୁଙ୍କ ଇନ୍ସପାୟାରରେ ଆମେ ତାଙ୍କ ସଂସ୍ପର୍ଶରେ ଆସିଲୁ। ତାଙ୍କ ଚିନ୍ତାଧାରାକୁ ନେଇକି ଆମେ ଆଗକୁ ଆଗେଇଲୁ, ଯାହାଫଳରେ କିଛି ଲୋକଙ୍କୁ ସାହାଯ୍ୟ କରିବା, ଗାଁର ମୌଳିକ ଆବଶ୍ୟକତା ଯେତିକି ଆବଶ୍ୟକତା ପଡୁଛି ଆମେ କିଛି କିଛି ମାତ୍ରାରେ ସାକାର କରିବା। ଏପର୍ଯ୍ୟନ୍ତ କ'ଣ କ'ଣ ଏମିତି ଗାଁର ମୌଳିକ ଆବଶ୍ୟକତା ପୂରଣ କଲେଣି? ମୌଳିକ ଆବଶ୍ୟକତା ପ୍ରାୟ ଆମର ଗୋଟେ ବଡ ସ୍ୱପ୍ନ ଥିଲା ମଣ୍ଡନଗିରି, ମଣ୍ଡନଗିରିର ବିକାଶ। ଆଉ ଯୋଉଟା ବି ଆଜି ବି ମୋର ବିଗତ ଦିନରେ ଯୋଉ ସ୍ୱପ୍ନଟା ଦେଖାଯାଇଥିଲା, ତାହା ଆଜି କିଛି ମାତ୍ରାରେ ନୁହଁ, ବହୁ ମାତ୍ରାରେ ସାକାର ହେବାକୁ ଲାଗିଛି। ସରକାର ତ ପର୍ଯ୍ୟଟନର ମାନ୍ୟତା ଦେଇଛନ୍ତି, କିନ୍ତୁ ପର୍ଯ୍ୟଟନ ବିଭାଗ କ'ଣ କିଛି ବିକାଶ କରୁନି? 1994-95 ମସିହାରୁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଥିଲା, କିନ୍ତୁ ଏଠିକି ବହୁତ ନେତା, ବହୁତ ମନ୍ତ୍ରୀ, ବିରୋଧୀ ଦଳ ନେତା ଯିଏ ଥିଲେ ମାନ୍ୟବର ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ବି ଆସିଛନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଆସିଛନ୍ତି, କିନ୍ତୁ ଓନ୍ଲି ୱାନ୍ ରାଜେନ୍ଦ୍ର କୁମାର ସାହୁ, ଯାହାଙ୍କ ନେତୃତ୍ୱରେ ଏଠିକି ଚାଲିକି ଆସିବାଟା କଷ୍ଟକର ହୋଇଯାଏ, କିନ୍ତୁ ଆଜି ଏଠି ଆସିକି ଫୋର ହ୍ୱିଲର ପହଞ୍ଚିଛି। ଆପଣ କହୁଛନ୍ତି କି ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏ କ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି, କିନ୍ତୁ ମାନ୍ୟତା ପାଇ କ'ଣ କେବଳ କାଗଜ କଲମରେ ସୀମିତ ଥିଲା, ଉନ୍ନତି କିଛି ହଉନଥିଲା? କେବଳ କାଗଜ କଲମରେ ସୀମିତ ରହିଯାଇଥିଲା, ଆର କାର୍ଯ୍ୟକ୍ରମ କିଛି ହେଇନଥିଲା। ଯଦି ଆପଣ ବିଗତ ଦିନରେ ଦେଖିବେ, ଏବେ ରିସେଣ୍ଟ ଏଇ 5 19ରୁ 24 ଭିତରେ ଯେତିକି ଡେଭଲପମେଣ୍ଟ କାମ ହେଇଛି, ଯାହା ବି ଏଠି ହେଇଛି, କେବଳ ରାଜେନ୍ଦ୍ର କୁମାର ସାହୁଙ୍କ ସକାଶେ। ଆଉ ଏଇଟା ଗାଁ ଲୋକଙ୍କର ଗୋଟେ ବଡ ସ୍ୱପ୍ନ ଥିଲା ଯେ ମଣ୍ଡନଗିରିର ବିକାଶ, ଆଉ ସେ ସ୍ୱପ୍ନକୁ ଠାକୁରଙ୍କ ଆଶୀର୍ବାଦରୁ ରାଜେନ୍ଦ୍ର କୁମାର ସାହୁ ମାନେ ସାକାର ତମେ ମଙ୍ଗ ଧରିଲ? ନାଇଁ, ଆମେ ମଙ୍ଗ ଧରିନୁ। ଠାକୁରଙ୍କ ଆଶୀର୍ବାଦରୁ ରାଜେନ୍ଦ୍ର କୁମାର ସହାୟତାରେ ଆମେ ଏ ଜିନିଷ କରିଛୁ। କ'ଣ କ'ଣ ପ୍ରଥମେ କେମିତି କ'ଣ କାର୍ଯ୍ୟ ଆରମ୍ଭ ହେଲା? ପ୍ରଥମେ ଜଷ୍ଟ ଗାଁ ଲୋକଙ୍କୁ ବସେଇଲୁ, ଗାଁକୁ ମେଳ କରିକି ଗାଁ ମଝିରେ ପର ଡେ 300ରୁ 400 ଲୋକ ଆସିକି ଗଛ ହାଣିଲେ। ମାନେ ବେଠି ଆସିବେ, ଖାଲି ଭାତ ଡାଲମା ଖାଇକି 20 ଦିନ କାଳ ଆଭରେଜ ଗଛ ହାଣିଛନ୍ତି। 20 ଦିନ କାଳ ହାଣି ସାରିଲା ପରେ ତାପରେ ଗାଁରୁ କିଛି କିଛି ଲୋକଙ୍କଠୁ ଆମେ ପଇସା ଆଦାୟ କଲୁ ମିଶିକି, ଯୁବଗୋଷ୍ଠୀ ସମସ୍ତେ ଆମ ବନ୍ଧୁମାନେ ମିଶିକି କିଛି କିଛି ପଇସା ଆଦାୟ କଲୁ। ପଇସା ଆଦାୟ କରିବା ଫଳରେ ମେସିନ୍ ଆଣିକି ଲଗେଇକି ରାସ୍ତା, ଯୋଉ ପୁରୁଣା ରାସ୍ତାଟି, କ'ଣ ଏଠି କ'ଣ ହୁଏ, କାର୍ତ୍ତିକ ମାସରେ ଲୋକ ସବୁ ଆସନ୍ତି ସେ କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ, ତାପରେ ବନ୍ଦ ହେଇଯାଏ, ଆଉ ଲୋକ ସେତେ ଆସନ୍ତିନି, ଚଳପ୍ରଚଳ ନାହିଁ, ଯାହା କ୍ୱଚିତ ଲୋକ ଆସନ୍ତି। କିନ୍ତୁ ସେ ରାସ୍ତାଟି ଯୋଉ ବନ୍ଦ ହେଇଯାଏ, ଅଳ୍ପ ଚଲା ରାସ୍ତା ଥାଏ, ତାକୁ ମେସିନ୍ ଲଗେଇକି ସଫା କଲୁ। ସଫା କରିବା ପରେ ବିଧାୟକଙ୍କ ନିଜସ୍ୱ ହାତରୁ କିଛି ପଇସା ଦେଇଥିଲେ, ତାପରେ ରାସ୍ତା କାଟିଲୁ। ପୁଣି ଏମଏଲଏ ଆଡୁ ବହୁ ପ୍ରକାର ଫଣ୍ଡସ୍ ଦେଇଥିଲେ। ରାସ୍ତାଟି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଟେଣ୍ଡର ହେଇକି 4 କୋଟି 44 ଲକ୍ଷରେ ଟେଣ୍ଡର ହେଇଛି। କାମ ବି ତାର ଚାଲିଛି ଏବେ। ଆଗରୁ ପାଦଚଲା ରାସ୍ତା ଥିଲା, ପାଦ ଚଲା। ଲୋକମାନେ ସମସ୍ୟାର ସମ୍ମୁଖୀନ ହଉଥିଲେ, କିନ୍ତୁ ବର୍ତ୍ତମାନ ପକ୍କା ରାସ୍ତା। ପକ୍କା ରାସ୍ତା। ତା ପଛରେ ଶ୍ରେୟ କାହାର, ଗ୍ରାମବାସୀଙ୍କର ନା ଅନିଲଙ୍କର? ନାଇଁ, ଏ ଶ୍ରେୟ ପ୍ରଭୁଙ୍କର, ଅନିଲ କିଛି ନୁହଁ ଏଥିରେ। କୁହାଯାଏ ଆପଣ ଠିକାଦାରୀ କରନ୍ତି, ମାନେ ସେଇଥିରୁ ଇନକମ ସୋର୍ସ ଆସେ ନା କ'ଣ କେମିତି? ଠିକାଦାରୀ ଚିନ୍ତାଧାରାଟା ତ ସେ ଗୋଟେ ପ୍ରକାର ଠିକ, କିନ୍ତୁ ଆଉ ଗୋଟେ ଚିନ୍ତା, ଠିକାଦାରୀ କରିବା ସହିତ ଆମେ ତ ବାହାରେ ଯୋଉଠି କାମଧନ୍ଦା କରିବୁ ଦି ପଇସା ପାଇବୁ, କିନ୍ତୁ ଆମ ଗାଁରେ କଲୁ ଆମକୁ ସାଟିସ୍ଫାକ୍ସନ ଲାଗିବ ଯେ ଏଇ ଜିନିଷଟା ଆମେ ଏଇ ସମୟରେ କରିଛୁ। ଗାଁରେ କଲେ କ'ଣ ପିସି କମ ନିଅନ୍ତି? ପିସିର କଥା ଏଠି ଉଠୁନି। ଗୋଟେ ନିଜେ ଯୋଉଠି ଜନ୍ମ ହେଇଛେ, ଯୋଉ ଜାଗାର ଆବଶ୍ୟକତା ପଡୁଛି, ଗୋଟେ ପୋଖରୀଟେ ତାକୁ ଷ୍ଟୋନ ପ୍ୟାଚିଂ କରାଯିବ କି ରେନୋଭେସନ କରାଯିବ, ଗୋଟେ ରୋଡଟେ କାଦୁଅ ହେଇକି ଅଛି, ଯୋଉଠି ଆମେ ଇନଭେଷ୍ଟ କରିବା ସେତିକି ସେଇ ଲେବୁଲର କାମ ହବ। କିନ୍ତୁ ଆମେ ଯୋଉଠି ଚଳିବା ସେ ଜାଗାଟା ଆଗ ନିହାତି ଆବଶ୍ୟକତା ରହିଛି। ଆଗକୁ କଣ ପଞ୍ଚାୟତରେ ସରପଞ୍ଚ ଲଢିବାର ବୋଧେ ଲକ୍ଷ୍ୟ ଅଛି ନା ଆଉ କଣ? ସେ ସମୟ ଆସିନି, ଦେଖାଯାଉ। ନା ସମୟ ଆସିଲେ କଣ ଲଢିବେ? ସେ ସମୟ କହିବ। ନା ସମୟ କହ, ଆମକୁ ଟିକେ ସ୍ପଷ୍ଟ କରନ୍ତୁ ଦର୍ଶକ ନାଇଁ, ସେମିତି ବର୍ତ୍ତମାନ ଚିନ୍ତା, ସରପଞ୍ଚ ହେଇଗଲେ କି ଗୋଟେ ପଦ ପଦବୀରେ ରହିଗଲେ ସେ ଜିନିଷର ମ୍ୟାଟର ନୁହଁ। ଯଦି ଆପଣ ବିନା ପଦ ପଦବୀରେ ରହିକି କିଛି ଲୋକଙ୍କର ଆବଶ୍ୟକତା ମେଣ୍ଟେଇ ପାରୁଛନ୍ତି, କିଛି ଡେଭଲପମେଣ୍ଟ କାମରେ ନିଜକୁ ସାମିଲ କରିପାରୁଛନ୍ତି, ତାହେଲେ ପଦ ପଦବୀର ଆବଶ୍ୟକତା ନଥାଏ। ସେ ଜନତା ଗ୍ୟାରେଜର କନସେପ୍ଟ କେମିତି ଏଟା ମନକୁ ଆସିଲା? ଜନତା ଗ୍ୟାରେଜର ଗୋଟେ କନସେପ୍ଟ ହଉଛି କଣ କି, ଯୁବଗୋଷ୍ଠୀଙ୍କୁ ରଖିକି ଗୋଟେ ଜିନିଷ ଆମେ ଗୋଟେ ଗରିବ ଲୋକ ପାଖରେ ପହଞ୍ଚିବା। ଗୋଟେ ଅସୁବିଧାରେ ଗୋଟେ ଗରିବ ଲୋକ ରହିଲା, ଆମେ ତାକୁ ଯେତିକି ହଉଛି ତାକୁ ସହାୟତା କରିବା। ଇଭିନ୍ ବି ହଉଛି କଣ, ଗୋଟେ ଲୋକ ଆଗରୁ ଆମେ ବ୍ଲଡ ଡୋନେସନ କ୍ୟାମ୍ପକୁ ଆଖି ଆଗରେ ରହି କାର୍ଯ୍ୟକ୍ରମ କରୁଥିଲୁ। ଫାଷ୍ଟ ଯେତେବେଳେ ବ୍ଲଡ ଡୋନେସନ କ୍ୟାମ୍ପ ଷ୍ଟାର୍ଟ କରିଥିଲୁ, ଲୋକଙ୍କୁ ବହୁତ ପ୍ରକାର ଚେଷ୍ଟା କରିବାକୁ ପଡୁଥିଲା। ଗୋଟେ ଲୋକକୁ ଯଦି ବ୍ଲଡ ଦବା କଥା କହିବୁ, ସେ ବୁଝେଇବ ମୁଁ କାହିଁକି ବ୍ଲଡ ଦେବି, ମୁଁ କଣ ପାଇଁ ବ୍ଲଡ ଦେବି, ବ୍ଲଡ ଦେଲେ ତାର ଫାଇଦା କଣ, ଯେ ମୁଁ ଯଦି ବ୍ଲଡ ଦେବି ସେ ବ୍ଲଡଟା କାହାଠି ଲାଗୁଛି, ଏଇଭଳିଆ ବିଭିନ୍ନ ପ୍ରକାର ପରିସ୍ଥିତି ଆସେ। କିନ୍ତୁ ଲୋକଙ୍କୁ ବୁଝେଇ ବୁଝେଇ ତାପରେ ଲୋକଙ୍କର ଯେତେବେଳେ ବ୍ଲଡର ଆବଶ୍ୟକତା ପଡ଼ିଲା, ଲୋକ ଫୋନ କଲେ। ଆମେ ପର ଡେ 3-4 ଜଣଙ୍କୁ ବ୍ଲଡ ଦଉ। ନୟାଗଡ଼ ବ୍ଲଡ ବ୍ୟାଙ୍କ ହୁଅନ୍ତୁ, ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ, ଭୁବନେଶ୍ୱର ହଉ, କଟକ ହଉ, ଆମ ସରାଉଣ୍ଡିଂ ଭିତରେ ଯେତିକି ଆମେ ତାଙ୍କୁ ବ୍ଲଡ ଦଉ। ଗୋଟେ ବର୍ଷରେ ବୋଲଗଡ଼ ବେଗୁନିଆରେ 42 ୟୁନିଟ୍ ବ୍ଲଡ ସଂଗ୍ରହ କରିଥିଲୁ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେହେତୁ ବିଧାୟକ ବିଜୁ ଜନତା ଦଳର, ତାଙ୍କ ନେତୃତ୍ୱରେ କରାହେଇଛି, ମାନେ ଜୀବନ ବିନ୍ଦୁ ସେଇଟା ହବ ନା। 2017ରେ ଭୁବନେଶ୍ୱର ଜୋନ ଛାତ୍ର ବିଜେଡିର ସମ୍ପାଦକ ଥିଲେ, ବର୍ତ୍ତମାନ କୋଉ ପଦ ପଦବୀରେ ଅଛନ୍ତି? ବିଜେଡି ଅଛନ୍ତି କି ନାଇଁ? ଏବେ ବିଜୁ ଜନତା ଦଳରେ ଅଛୁ। ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଅଛନ୍ତି ଦଳ ଅଛି, ଆମେ ବିଜୁ ଜନତା ଦଳରେ ଅଛୁ। କିନ୍ତୁ ପଦ ପଦବୀରେ ଏବେ ନାହୁଁ। ଆଉ କଣ, 2017ରେ ସାଧାରଣ ସମ୍ପାଦକ ଭୁବନେଶ୍ୱର ଜୋନ ଥିଲୁ। ବାସ୍ତବରେ ପଦ ପଦବୀ ଆଗକୁ ନେବାରେ କିଛି ସହାୟକ ହୁଏ ଯୁବଗୋଷ୍ଠୀ ଭାବୁଛନ୍ତି? ପଦ ପଦବୀ ମୋ ଚିନ୍ତାଧାରା ଅନୁସାରେ ପଦ ପଦବୀ ଆବଶ୍ୟକତା ନାହିଁ। ଆପଣ ଯଦି ଆବଶ୍ୟକତା ଜିନିଷ ହେଇପାରୁଛି, ପଦ ପଦବୀର କିଛି ଆବଶ୍ୟକତା ନାହିଁ। ଏ ଯୋଉ କାମ କରୁଛନ୍ତି, ଆପଣଙ୍କୁ ଯୁବଗୋଷ୍ଠୀ କେମିତି ସହଯୋଗ କରୁଛନ୍ତି? ସମସ୍ତେ ଅଛନ୍ତି ଆମର ଟିମ୍ ଟୋଟାଲ ଯେତିକି। କେତେ ଟିମରେ କେତେ ପିଲା ଅଛନ୍ତି? 30-40 ପିଲା। ଟିମ୍ ୱାର୍କ ଯେତିକି ଓଭରାଲି ନେପାଳ ଭାଇ ହୁଅନ୍ତୁ, ଲିଲୁଆଦା ହୁଅନ୍ତୁ, ବୟସ୍କ ଲୋକ ବି ଅଛନ୍ତି, ଟିମ୍ କୋର୍ଡିନେଟର ହେଇକି ଟିମ୍ ଅନୁସାରେ ଏଇ ଜିନିଷ ହଉଛି। ଆଗକୁ କଣ ମାନେ ବିକାଶକୁ କୋଉ ସ୍ତରରେ ପହଞ୍ଚିବାକୁ ଚାହୁଁଛନ୍ତି? ଖାଲି ପଞ୍ଚାୟତର ବିକାଶ ହବ ନା ନାଇଁ ବ୍ଲକ ଏବଂ ଅନ୍ୟମାନଙ୍କର ବିକାଶ? ଆମେ ବିଶେଷ କରି ଆମ ପଞ୍ଚାୟତ କଥା କହିବା। ବର୍ତ୍ତମାନ ପଞ୍ଚାୟତରେ କଣ ସରପଞ୍ଚ ବିକାଶ କରିପାରୁନାହାନ୍ତି ନା କୋଉଠି? ସରପଞ୍ଚ ଅଛନ୍ତି, ସେ ତାଙ୍କର କରୁଛନ୍ତି, ତାଙ୍କ ଲେବୁଲରେ ଯେତିକି ହଉଛି ସେ କରୁଛନ୍ତି। ଆଉ ଅଧିକ ଲେବୁଲଟା ଆପଣ କଣ ଚିନ୍ତା କରୁଛନ୍ତି? ଅଧିକ ଲେବୁଲଟା ଗୋଟେ ଜିନିଷ ଉପର ଲେବୁଲ ନେତାଙ୍କ ସହିତ ଆପଣଙ୍କର ଯଦି ବଣ୍ଡିଂ ଟା ଠିକ ରହିଲା, ଡେଭଲପମେଣ୍ଟ ନିଶ୍ଚୟ ହବ। ସରପଞ୍ଚଙ୍କ ବଣ୍ଡିଂ ନାଇଁ ବିଧାୟକଙ୍କ ସହିତ? ରହୁଛି। ତାହେଲେ ସେ କାହିଁ କରିପାରିବେନି, ଆପଣ କାହିଁ ଅଣ୍ଟା ବେଲିଲେ? ଆମର ତାଙ୍କ ସହିତ ଟିକେ ବ୍ୟକ୍ତିଗତ ସମ୍ପର୍କ ଭଲ ରହିଲା। ଯେହେତୁ ବ୍ୟକ୍ତିଗତ ସମ୍ପର୍କ ଭଲ ରହିଲା, ତାଙ୍କର ଏଇ ମଣ୍ଡନଗିରି ପ୍ରତି ଗୋଟେ ଦୁର୍ବଳତା ଆସିଲା। ଗୋଟେ ନେତା ବାର ବାର ଗୋଟେ ଜାଗାକୁ ଆସିଲେ ସେ ଜାଗାର ପରିବର୍ତ୍ତନ ହୁଏ। ଆଉ ଆଜି ଯାହା ବି ହେଇ, ତାପରେ ବିଶେଷ କରି ଖଙ୍ଗୁରିଆ ପଞ୍ଚାୟତ ହଉଛି ଆମର ଯିଏ ଅଛନ୍ତି କୋଅପରେଟିଭ ସଭାପତି ଅଭିଷେକ ସିଂ ସାମନ୍ତ, ତାଙ୍କ ମାମୁଁ ଘର। ଓଭରାଲି ଯଦି ଦେଖିବେ, ପଞ୍ଚାୟତ ଯେବେଠୁ ରେଜିଷ୍ଟ୍ରେସନ ହେଇଛି ଏ ପର୍ଯ୍ୟନ୍ତ ଯେତିକି କାମ ହେଇନଥିଲା, ଏଇ 5 ବର୍ଷରେ ସେତିକି କାମ ହେଇଛି। କଣ କଣ କାମ ସବୁ ହେଇଛି ପଞ୍ଚାୟତରେ ଏଇ 5 ବର୍ଷରେ? ପଞ୍ଚାୟତରେ ଆପଣ ଦେଖିବେ ମଙ୍ଗଳା ମନ୍ଦିର ଗୋଟେ ଅଛି ଗୋବିନ୍ଦପୁରରେ, ସେଠି ଏନ ମାଧ୍ୟମରେ 4,50,000 ଟଙ୍କା ଦିଆହେଇଥିଲା। ଆଉ ଗୋଟେ ଆମର ନୟାପାଟଣାରେ ରଘୁନାଥ ଦେବଙ୍କ ମନ୍ଦିର ଅଛି, ସେଠି ଗୋଟେ 3 ଲକ୍ଷ ଟଙ୍କା ଦିଆଯାଇଛି। ବାଲୁଙ୍ଗେଶ୍ୱର ଯଜ୍ଞ ମଣ୍ଡପ, ସେଠି ଗୋଟେ 4 ଲକ୍ଷ ଟଙ୍କା MLA ଦିଆଯାଇଛି। ସମ୍ପୁର ହନୁମାନ ମନ୍ଦିର ଯୋଉ ହରିରାଜପୁର ସ୍କୁଲ ପାଖରେ ଅଛି, ସେଠି ଗୋଟେ 3-4 ଲକ୍ଷ ଟଙ୍କା ଦିଆଯାଇଛି। ଏବେ ପୁଣି ଯଜ୍ଞ ମଣ୍ଡପ ପାଇଁ ଆଉ ଗୋଟେ 3.5 ଲକ୍ଷ ଟଙ୍କା ଦିଆଯାଇଛି। 2ଟା କ୍ଲବ ତିଆରି କରାଯାଇଛି। ଯିଏ ସରକାରକୁ ଆସେ ବିଭିନ୍ନ ଅର୍ଥ ସେଥିରେ ବିନିଯୋଗ କରନ୍ତି ଆଉ ଖର୍ଚ୍ଚ କରନ୍ତି, ଏଇଟା କିଛି ନୂଆ କଥା ନୁହଁ। ତାଠୁ ହଟକେ ଯୋଉ କଥାଟା ଆପଣ ମଣ୍ଡନଗିରି ପାଇଁ ଯୋଉ ରାସ୍ତାର କଥା କହିଲେ, ଏଠି ଅନତି ଦୂରରେ ଯୋଉଟା ଏଠୁ ବି ମଧ୍ୟ ଦୃଶ୍ୟମାନ ହଉଛି ଫତେଗଡ଼ ରାମ ମନ୍ଦିର, ଯେମିତି ଅଳ୍ପ ଦିନରେ ବିକାଶର ଶିଖର ଛୁଇଁ ପାରିଲା, ମଣ୍ଡନଗିରି ଏତେ ପୁରୁଣା ସ୍ଥାନ ହେଇ ପର୍ଯ୍ୟଟନର ମାନ୍ୟତା ପାଇ କାହିଁକି ହେଇପାରୁନି? ପଛରେ ଆକ୍ଚୁଆଲି ରହସ୍ୟଟା କଣ? ମନୋବଳ କୋଉଠି ନା କୋଉଠି ଦୁର୍ବଳତା ଅଛି ନା ସରକାରୀ ଆବଶ୍ୟକତା? ନାଇଁ, ମନୋବଳ ଲୋକଙ୍କର ମନୋବଳ ରହିଛି। ଯେହେତୁ ଏଠି ଯୋଗାଯୋଗ ହେଇପାରୁନଥିଲା, ସେଥିପାଇଁ ବିକାଶର ଶିଖରକୁ ଛୁଇଁ ପାରୁନଥିଲା। ଗୋଟେ ଆପଣ ଯଦି ଓଭରାଲି ତଳେ ଦେଖିବେ, ଗୋଟେ ବାଲି ଟ୍ରିପର ଦାମ ହଉଛି 4000 3000 ଟଙ୍କା ପଡିବ, କିନ୍ତୁ ଏଠିକି ଆସିକି ପହଞ୍ଚିଲା ଆସିକି 8000 10,000 ଟଙ୍କା ଲାଗୁଛି। ମାନେ ଗୋଟେ ବାଲି ଟ୍ରିପ୍ ଟାକୁ ଆପଣ ଯଦି ତଳେ ଅଲୋଡ କରି ତାକୁ ଦି ଭାଗ କରିକି ତାକୁ ମେସିନରେ ପଛପଟୁ ପେଲିକି ଆଣିକି ଉପରେ ପହଞ୍ଚିବାକୁ ପଡୁଛି। ଟ୍ରାନ୍ସପୋର୍ଟିଂ ହଉଛି ମେନ୍, ଏଠି ଟ୍ରାନ୍ସପୋର୍ଟିଂ ଟା ହେଇପାରୁନଥିଲା। କୁହାଯାଉଛି ମଣ୍ଡନଗିରିର ବିକାଶ ପଛରେ ବ୍ଲକ ପ୍ରଶାସନ ମଧ୍ୟ ଗୋଟେ ବଡ ରୋଲ ଅଛି। ବ୍ଲକ ପ୍ରଶାସନ ରୋଲ ତ ସମସ୍ତେ। କେତେ ଟଙ୍କା ବ୍ଲକ ପ୍ରଶାସନ ଏଠି ଖର୍ଚ୍ଚ କରିଛି? ବ୍ଲକ ପ୍ରଶାସନ ଓଭରାଲି ସେଇ 40-50 ଲକ୍ଷରୁ 70-80 ଲକ୍ଷ। ସେ କାମ ସବୁ ଆପଣ କରିଛନ୍ତି? ଆଜ୍ଞା। କେତେ ପଇସା ବାହାରିଛି ଏଥିରୁ ନା ଠାକୁରଙ୍କ ପାଇଁ ସବୁ ପଇସା ଛାଡି? ଆଜିକା ଡେଟ ରେ ଯଦି ଦେଖାଯିବ, ଆହୁରି 16-17 ଲକ୍ଷ ଟଙ୍କା ମୂଳ ରହିଯାଇଛି, ଯୋଉ ଇନଭେଷ୍ଟ କରିଥିଲୁ। ଓ, ଯେତିକି ଖର୍ଚ୍ଚ କରିଛନ୍ତି ପୁଣି ଆପଣ ପାଇବେ ଆହୁରି? ଆହୁରି ରହିଯାଇଛି। ମାନେ ଆପଣ ହାତରୁ ଅଧିକା ଖର୍ଚ୍ଚ କରିଦେଇଛନ୍ତି, ଆଚ୍ଛା। ଯେ ମାନେ ଗାଁର ମନ୍ଦିର, ଗାଁର ବିକାଶ ଗାଁର ପାଇଁ। କାମ ପାଇଁ ଯୋଉ ୟୁନିଟ ଟା ରହିଥିଲା, ଆହୁରି ପଇସା ଏଠୁ ଆମେ ପାଇବା ପାଇଁ ହଉଛି, ଆଉ ସବୁ ପ୍ରଭୁଙ୍କ ଉପରେ ଛାଡି ଦେଇଛୁ। କେତେ ପଇସା କୋଉଠୁ ଆଣନ୍ତି? ଇନକମ ର ସୋର୍ସ ଆପଣଙ୍କର କଣ? ଇନକମ ସୋର୍ସ ବେଲେ ସେ ଘରୁ ହୁଏ। ତାପରେ ଯେ କିଛି ନିଜସ୍ୱ ପଇସା ବି ଯିଏ ଦେଇଛନ୍ତି, ବିଧାୟକ ଥିଲେ ବିଗତ ଦିନରେ, ସେ ପଇସା ଦେଇଥିଲେ କିଛି କାମ କର ବୋଲି। ପଇସା ଏଇଟା ତାଙ୍କର ଗୋଟେ ବଡ ସ୍ୱପ୍ନ ଥିଲା। ଡ୍ରିମ୍ ପ୍ରୋଜେକ୍ଟ ଥିଲା। Dream project. ତାଙ୍କଠୁ କିଛି ପଇସା ଆଣିଥିଲୁ। ବିଲ୍ ହେଲେ ତାଙ୍କ ପଇସା ତାଙ୍କୁ ଫେରେଇ ଦଉଥିଲୁ। ଓହୋ। ଅନନ୍ୟଙ୍କ ବୟସ କେତେ, ଆମ ଦର୍ଶକ ଟିକେ ଜାଣିବାକୁ ଚାହିଁବେ? 25। କୋଉଠି କେତେ ଯାଏଁ ପଢିଛନ୍ତି? MA ସରିଯାଇଛି ଏଥର। କୋଉଠି ପଢୁଥିଲେ କଣ? ବାଣୀ ବିହାର। ମାନେ ଏତେ କମ ବୟସରେ ଚାକିରି ନ କରି, ନିଜ କ୍ୟାରିୟର ନ ଦେଖି, ଗାଁ ପଛରେ, ସମାଜ ସେବା ପଛରେ କାହିଁକି ମନୋନିବେଶ କଲେ ଅନିଲ? ଚାକିରି ତ ସମସ୍ତେ କରିପାରିବେ। ମତେ ଟିକେ ଚାକିରି ଜିନିଷରୁ ଟିକେ ଦୂରେ, କାରଣ ଏଇ କଥାକୁ ନେଇକି ଘରେ ସାଙ୍ଗସାଥି ମାନେ ବହୁତ ବୁଝାନ୍ତି। କୁହନ୍ତି ସମୟଟା ରହିବନି, ଆଉ ଠିକ ଠାକ ଚାଲିନି, ଆଜି ଏଇଟା ଅଛି, କାଲି ବି ଏ ଜିନିଷ ହବ ନ ହବ। କିନ୍ତୁ ଚାକିରି ଏଇ ଜିନିଷରେ ଆପଣ ଯେତିକି ଆତ୍ମସନ୍ତୋଷ ଆଉ ଲୋକଙ୍କ ଭଲ ପାଇବା ଗ୍ରହଣ କରିପାରିବେ, ଚାକିରି କ୍ଷେତ୍ରରେ ହେଇପାରିବନି। ଲୋକଙ୍କୁ ଭଲ ପାଉଛନ୍ତି ଆପଣ ନା ବିରୋଧ କରୁଛନ୍ତି? ଭଲ ତ ପାଉଛନ୍ତି, ବିରୋଧ ବି ନିଶ୍ଚୟ କରିବେ। ନା କହୁଥିବେ ନିଜର ସ୍ୱାର୍ଥ ପାଇଁ ଲାଗିଛି ଅନିଲ? ଯାହା ଚିନ୍ତାଧାରା ଯୋଉ ଭଳିଆ ଆଜ୍ଞା। ନିହାତି ଆପଣ ଗୋଟେ କାମ କରିବାକୁ ହେଲେ କିଛି ଲୋକ ଗୋଡ ଭିଡିବେ, କିଛି ଲୋକ ଭଲ କହିବେ। ସେ ଗୋଡ ଭିଡରେ ଅନିଲ ପଡିଯାଇନାହାନ୍ତି ତ ପଛକୁ? ସେ ଠାକୁରଙ୍କ ଉପରେ ସବୁ ଛାଡି ଦେଇଛି। କଣ ପଞ୍ଚାୟତକୁ ନେଇ କଣ ସ୍ୱପ୍ନ ଦେଖିଛନ୍ତି ଆଉ? ପଞ୍ଚାୟତକୁ ନେଇକି ଗୋଟେ ସରସ ସୁନ୍ଦର ପଞ୍ଚାୟତ ତିଆରି କରାଯିବ। ଗୋଟେ ପଞ୍ଚାୟତ ଯଦି ଆପଣ ନିଜେ ଜେନୁଇନ ଭାବରେ ଚେଷ୍ଟା କରିବେ, ନିଃସ୍ୱାର୍ଥପର ଭାବରେ କାମ କରିବେ, ତାହେଲେ ପଞ୍ଚାୟତ ସୁନା ହେଇଯିବ। ସେ ନିଃସ୍ୱାର୍ଥପର ଭାବେ କାମ କରିବାକୁ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି? ସମୟ ଉପରେ ଡିପେଣ୍ଡ କରେ ସେଇଟା। ଦର୍ଶକ ବନ୍ଧୁ, ଅନିଲଙ୍କର ଗୋଟେ ଛୋଟିଆ କଥାଟିଏ କହିଦେବି। ଯେତେବେଳେ ଯାହାର ରକ୍ତର ଆବଶ୍ୟକତା ପଡେ, ଅନିଲଙ୍କର ଖୋଜା ପଡେ। ସାରା ଓଡ଼ିଶାରେ ଯେଉଁଠି ନା ରକ୍ତର ଆବଶ୍ୟକତା ପଡୁନା କାହିଁକି, ଅନିଲ ତାକୁ ଯୋଗାଯୋଗ କରି ସେ ବ୍ଲଡଟାକୁ ଯୋଗାଇ ଦେଇଥାନ୍ତି ଏବଂ ଜଣେ ରୀତିମତ ବ୍ଲଡ ଡୋନର ଭାବେ ପରିଚୟ ହାସଲ କରିଛନ୍ତି। ଅନିଲ, କେତେ ଥର ଏପର୍ଯ୍ୟନ୍ତ, 25 ବର୍ଷ ବୟସ ହେଲାଣି, କେତେ ଥର ରକ୍ତଦାନ କଲେଣି? 29 ଥର ସରି ସାରିଲାଣି। 29 ଥର। ମାନେ ବର୍ଷକୁ ଏମିତି କେତେ ଥର କର ନା କୋଉ ନା, ରିଜନରେ, କୋଉ ଟାଇମରେ ଏମିତି ସ୍ପେସିଫିକ କର ନା ଯେତେବେଳେ ଦରକାର ପଡିଲା 3 ମାସ ଥରେ କର? ଓଭରାଲି 3 ମାସକେ ଥରେ ଲେଖେ ମୁଁ ଦେଇଦିଏ। କଣ ୟାର ବେନିଫିଟ ଟା ପାଉଛ ବ୍ଲଡ ଦେଲା ପରେ? ବେନିଫିଟ ବେଲେ ବ୍ଲଡ ଦେବାର କାରଣ ହଉଛି, ପ୍ରଥମେ ମୁଁ ଯେତେବେଳେ +2 ପଢୁଥିଲି, ଏଡ୍ସ ଡେ, ଏଡ୍ସ ୱିକ୍ ଯୋଉ କଲେଜରେ ହୁଏ, ମୁଁ ସେଠି ବ୍ଲଡ ଦେବାକୁ ଯାଇଥିଲି। ସେଠି ବ୍ଲଡ ଦଉ ଦଉ, ମୁଁ ଆକ୍ଚୁଆଲି ବ୍ଲଡ ଦେବା ଉଦ୍ଦେଶ୍ୟରେ ଯାଇନଥିଲି। ସେଠିକି ଯିବା ପୂର୍ବରୁ ମୁଁ ଖାଇବା ଉଦ୍ଦେଶ୍ୟରେ ଯାଇଥିଲି। ସବୁ ସାଙ୍ଗସାଥି ମାନେ ଥିଲେ, କହିଲେ ଚାଲ ଯିବା ବ୍ଲଡ ଦେବା। କିନ୍ତୁ ଯେହେତୁ ଟିଫିନଟା ଖାଇ ଦେଇଛୁ, ସେ ଓଜନ କଲା ଆସିକି ଓଜନ ଠିକ ହେଇଗଲା। ବ୍ଲଡର ବୟସଟା ମୋତେ 16 ବର୍ଷ ସେତିକି ହେଇଥାଏ। ସେ ଯିଏ ଥିଲେ ବ୍ଲଡ ବ୍ୟାଙ୍କର ପରାମର୍ଶଦାତା, ସେ ମନା କରିଦେଲେ, କହିଲେ ତମକୁ ହେଇପାରିବନି, ତମେ ଯାହାରି। ସେଠି ଜଣେ ଟିଚର ଥିଲେ, କହିଲେ ତମେ ଜାଣିବା କଥା, ତମେ ଆଗ କେମିତି ଖାଇଦେଲ, ଇଏ କରିଦେଲ, ସିଏ କରିଦେଲ। ଏଇ ଜିନିଷଟା ଗୋଟେ କନସେପ୍ଟଟା ମୁଣ୍ଡକୁ ଆସିଲା, ନାଇଁ ବ୍ଲଡ ଦବା ଆଉ କଣ। 18 ବର୍ଷ ହେଲା, 18 ବର୍ଷରୁ କଣ୍ଟିନ୍ୟୁସଲି ବ୍ଲଡ ଦିଆ ଚାଲିଛି। ଗୋଟେ ସବୁଠୁ ବଡ ଚର୍ଚ୍ଚା ହୁଏ, ବୋଲଗଡର ଜଣେ ଯନ୍ତ୍ରୀ ଆପଣଙ୍କ ଉପରେ ଆଶୀର୍ବାଦର ହାତ ଢାଳିଛନ୍ତି, ସତ ନା ମିଛ? ଆଉ ସେଥିରୁ କଣ ଆପଣ ଫାଇଦା ପାଇଛନ୍ତି? ଫାଇଦା ତାଙ୍କ ସହାୟତାରେ ବହୁତ ଜିନିଷ ହେଇଛି। କଣ ସେ କିଏ, ଆମ ପରିଚୟ ଦେବେ ଟିକେ? ଅମୂଲ୍ୟ କୁମାର ବାହିନୀପତି। ବହୁତ ଜିନିଷ, ମାନେ ଯେତିକି କୋଅପରେଟ ରହିଛି, ଠାକୁରଙ୍କ ଆଶୀର୍ବାଦରୁ ବହୁତ ଜିନିଷ ହେଇଛି। ଆଜି ମଣ୍ଡନଗିରିରେ ଯାହା ବି ଦେଖୁଛନ୍ତି, ଗୋଟେ ଜିନିଷ ହଉଛି ପଲିଟିକାଲି ଆଉ ପ୍ରଶାସନିକ। ମୁଦ୍ରାର ଗୋଟେ ପଟ ପାର୍ଶ୍ୱ ହଉଛନ୍ତି ରାଜନୈତିକ, ଆଉ ଗୋଟେ ପାର୍ଶ୍ୱ ହଉଛନ୍ତି ଅଫିସିଆଲ ଲୋକ। ଦି ଜଣ ଯାକ କୋଅପରେଟ ନ ହେଇପାରିଲେ ଡେଭଲପମେଣ୍ଟ ହେଇପାରିବନି। ଆପଣଙ୍କୁ ପୁରା କୋଅପରେଟ କରିଛନ୍ତି? ଆଜ୍ଞା। ଖାଲି ମଣ୍ଡନଗିରି ପାଇଁ ନା ନାଇଁ ଅନ୍ୟ କ୍ଷେତ୍ରରେ ମଧ୍ୟ? ମଣ୍ଡନଗିରି ପାଇଁ କରିଛନ୍ତି। ଅଲଗା ଜାଗାରେ ଗାଁ ଭିତରେ ଯୋଉଠି ବି କାମ ହେଇଛି, ସାଙ୍ଗେ ସାଙ୍ଗେ ବହୁତ ଡିସ୍ପ୍ୟୁଟ ରହେ, ତାକୁ ଶୀଘ୍ର ସର୍ଟ ଆଉଟ କରିଦିଅନ୍ତି। ମାନେ ଶ୍ରେୟ ବାସ୍ତବରେ ବିଧାୟକଙ୍କର ନା ନାଇଁ ବାହିନୀପତିଙ୍କର? ଉଭୟ ରହେ, କିନ୍ତୁ ସିଏ ଯେହେତୁ ଇଏ ସହକାରୀ ଯନ୍ତ୍ରୀ ରହିଲେ, ତାଙ୍କର କାର୍ଯ୍ୟକ୍ରମ ହେଲା ଜିନିଷକୁ ଠିକ ଭାବରେ ତଦାରଖ କରିବା। ଏଠିକି ଆସିକି ବାର ବାର ଜିନିଷ ବି, ଏଠିକି ସେ ଚାରିଥର ପାଞ୍ଚ ଥର ବି ଆସିଛନ୍ତି। ବିଧାୟକ ବି direct B on the spot visit କଲା ବେଳେ ତାଙ୍କୁ ବି ଡାକିଛନ୍ତି ଏଠିକି, ଥରେ ଦିଥର ଲେଖେ ଆସିକି ଏଠି ବସେଇଛନ୍ତି। ବର୍ତ୍ତମାନ ବିଧାୟକ ଅଛନ୍ତି ମାଟିର ପୁଅ ପ୍ରଦୀପ କୁମାର ସାହୁ। ଆଜ୍ଞା। ତାଙ୍କର ବିକାଶ ଧାରା କେତେ କଣ ହେଲାଣି ଏଇ 8 ମାସ ଭିତରେ? 8 ମାସ ଭିତରେ ସେ ଏଠିକି ଦୁଇଥର ଖଣ୍ଡେ ଆସିଥିଲେ, ଆସିକି ବୁଲିକି ବି ଯାଇଛନ୍ତି। ସିଏ ବି କହିଛନ୍ତି ଜାଗାଟା ଭଲ ଲାଗୁଛି, ଆର ବି ଡେଭଲପମେଣ୍ଟ କରିବା। ଆକୁ ବେଗୁନିଆ ବୋଲଗଡର ଗୋଟେ ନମ୍ବର 1 ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ମୁଁ ଚିନ୍ତାଧାରା ରଖିଛି। ବାସ୍ତବରେ ପର୍ଯ୍ୟଟନ ସ୍ଥଳୀ ବିକାଶ ହେଲେ ଗାଁର ମଧ୍ୟ ବିକାଶ ହବ। ଗାଁର ବହୁତ କାରଣ ବିକାଶ ରେଭିନ୍ୟୁ ହବ। ଜେନେରେଟ ହବ, ଲୋକମାନେ ପ୍ରତ୍ୟକ୍ଷ ପରୋକ୍ଷରେ ରୋଜଗାର ସୃଷ୍ଟି ହବ। ସେ କ୍ଷେତ୍ରରେ ଗୋଟେ ସରକାର ଆଉ ପର୍ଯ୍ୟଟନ ବିଭାଗ ଗୋଟେ ନୀତିଟାକୁ ଆପଣାଉନି, ଯାହାଦ୍ୱାରା ଅବହେଳିତ ହେଇ ପଡିଛି ଏ ପୀଠ। ଆଜ୍ଞା, ଯେ ଗାଁର ରେଭିନ୍ୟୁ ତ ନିଶ୍ଚୟ ଜେନେରେଟ ହବ। ଗୋଟେ ଗରିବ ଲୋକଟିଏ ଏଠି ଆସିକି ବେପାର କରିପାରିବ। ବୁଟ, ଚଣା, ବାଦାମ ଇତ୍ୟାଦି ବିକ୍ରି କରିପାରିବ, ଗୋଟେ ପୂଜା ସାମଗ୍ରୀ ଦୋକାନ କରିପାରିବ, ସେଇଟା ମୋ ଗାଁର ଲୋକ ଉପକୃତ ହବ ନା। ଯେତେବେଳେ ଭବିଷ୍ୟତରେ ଡେଭଲପମେଣ୍ଟ ହବ, ଏ ଜାଗା ବହୁତ ପ୍ରକାର ଆଗକୁ ଯିବ, ମୋ ଗାଁର ଲୋକ ଏଠି ଉପକୃତ ହେବେ। ବାହାରୁ ଯେତେବେଳେ ପର୍ଯ୍ୟଟନ ଆସିବେ, ବୋଲଗଡ଼ ଜାତୀୟ ରାଜପଥରୁ ଇଏ ହଉଛି 9 କିଲୋମିଟର ଦୂରତା, 5 କିଲୋମିଟର ଭିତରେ ସମ୍ପୁର ପଡିବ ଗୋଟେ ଗାଁ। ମୋ ଗାଁ ଦେଇକି ଲୋକ ଆସିବେ ନା। ତା ଦ୍ୱାରା ନିଶ୍ଚିନ୍ତ ଗାଁରେ ମଧ୍ୟ ବିକାଶ ହେଇପାରିବ। ମୋ ଗାଁରେ ନିଶ୍ଚୟ ବିକାଶ ହେବ। ମଣ୍ଡନଗିରିର ବିକାଶ ହବ ମାନେ ମୋ ଗାଁରେ ନିଶ୍ଚୟ ବିକାଶ ହେଇପାରିବ। 2027ରେ ପଞ୍ଚାୟତ ନିର୍ବାଚନ, ଆଜ୍ଞା, ସେଠି ଅନିଲଙ୍କ ଷ୍ଟାଣ୍ଡ କଣ ରହିବ ପଞ୍ଚାୟତ ପ୍ରତି? ଏପର୍ଯ୍ୟନ୍ତ ତାକୁ ନେଇକି ଚିନ୍ତାଧାରା କରାଯାଇନି। ସେ ସମୟ ଯଦି ଆସିବ ଠାକୁରଙ୍କ ଆଶୀର୍ବାଦରୁ ସେ ଜିନିଷ ସେ ସମୟରେ ଯାହା ସେ ସମୟରେ ତ ହଠାତ୍ କିନା ଲୋକ ଆପଣଙ୍କୁ ପସନ୍ଦ କରିବେ ନା, ତା ପୂର୍ବରୁ ଗୋଟେ ଟିମ୍ ୱାର୍କ ଥାଏ, କିଛି ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ହୁଏ ଯେତେବେଳେ ନିର୍ବାଚନକୁ ଓହ୍ଲେଇବାକୁ ପଡେ। ଇଲେକ୍ସନ ଟିମ୍ ୱାର୍କ ଅଲଗା, ଏମିତି ସୋସିଆଲ ୱାର୍କ ଟିମ୍ ୱାର୍କ ଅଲଗା। ଆମେ ବର୍ତ୍ତମାନ ସୋସିଆଲ ୱାର୍କ ସହିତ ଜଡିତ ହେଇକି ରହିଛୁ। ସୋସିଆଲ ରାଜନୀତି କ୍ଷେତ୍ରରେ ରାଜନୀତି ଯିଏ ବି କରନ୍ତି ନିଜକୁ ସୋସିଆଲ ୱାର୍କର ଭାବେ ପରିଗଣିତ କରନ୍ତି। ବାସ୍ତବରେ ସେ ଉଦ୍ଦେଶ୍ୟରେ ଆପଣ ଜଣେ ସୋସିଆଲ? ନାଇଁ, ରାଜନୈତିକ ଉଦ୍ଦେଶ୍ୟ ରଖିକି ସମାଜ ସେବା ଆମେ ଆରମ୍ଭ କରିନୁ। ଆମର ଲକ୍ଷ୍ୟ ଥିଲା କଣ, ଆପଣ ପଦପଦବୀରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଗୋଟେ ଲୋକକୁ ଯଦି ଆପଣ ସାହାଯ୍ୟ କରିପାରୁଛନ୍ତି ତାହେଲେ ସେଇଟା ଦରକାର। ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ସାହାଯ୍ୟ କଲେଣି ଆପଣ ବ୍ୟକ୍ତିଗତ? ସେଇଟା କଣ କହିହବ ଆଜ୍ଞା, କହିଦେଲେ ଗୋଟେ ଭଲ ଲାଗିବନି। ତଥାପି ଟିକେ ଅସହାୟ ଦୁସ୍ଥ। ଓଭରାଲି ଯିଏ ବି ଆସନ୍ତି ଆମ ଦ୍ୱାରା ଯେତିକି ହେଇପାରେ ଆମେ ସାହାଯ୍ୟ କରୁ, ଲୋକଙ୍କ ପାଖରେ ପହଞ୍ଚୁ। ଦର୍ଶକ ବନ୍ଧୁ, ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମଣ୍ଡନଗିରି। ସରକାର ପର୍ଯ୍ୟଟନ ବିଭାଗ ଏ କ୍ଷେତ୍ରକୁ କେବଳ ପର୍ଯ୍ୟଟନର ମାନ୍ୟତା ଦେଇ ଦୀର୍ଘ ଦଶନ୍ଧି ଧରି ଚୁପ୍ ବସିଛି, କିନ୍ତୁ ଅନିଲଙ୍କ ଭଳି ଜଣେ ଯୁବ ସମାଜସେବୀ ଆଗକୁ ଆସିଛନ୍ତି ଗାଁ ଲୋକଙ୍କୁ ଏକାଠି କରି କିଭଳି ଏ କ୍ଷେତ୍ରର ଏ ପୀଠର ଉନ୍ନତି ହୋଇପାରିବ, କେମିତି ରାସ୍ତା ହୋଇପାରିବ, ଏ ପୀଠର ମାହାତ୍ମ୍ୟ ଯେମିତି ସର୍ବବ୍ୟାପୀ ହୋଇପାରିବ ସେଥିପାଇଁ ଅହରହ ପ୍ରୟାସ କରିଛନ୍ତି। ତେବେ ଅନିଲ ବାବୁ, ଯେଉଁ ଏ ଉଦ୍ୟମ କରାଗଲା ବହୁତ ବିରୋଧ ମଧ୍ୟ ହେଇଥିବ, ବହୁତ ସମସ୍ୟା ଉପୁଜିଥିବ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, କେମିତି କଣ ହେଲା ଦର୍ଶକଙ୍କୁ ଆମର ଟିକେ କହିବେ? ପ୍ରଥମରୁ କିଛି ବିରୋଧ ହେଇନଥିଲା। ପ୍ରଥମେ ଗାଁ ଲୋକଙ୍କୁ ବସେଇ, ଗାଁ ଲୋକଙ୍କର ଗୋଟେ ସ୍ୱପ୍ନ ଥିଲା ମଣ୍ଡନଗିରିର ବିକାଶ, ଆଉ ସେ ସ୍ୱପ୍ନକୁ ଠାକୁରଙ୍କ ଆଶୀର୍ବାଦରୁ ରାଜେନ୍ଦ୍ର କୁମାର ସାହୁଙ୍କ ସହାୟତାରେ ଏ ସ୍ୱପ୍ନ ଆଜି ସାକାର ହେଇଛି। ଯେତିକି ଆମେ ସ୍ୱପ୍ନ ଦେଖିଥିଲୁ ସେ ସ୍ୱପ୍ନ ସାକାର ହେଇସାରିଛି। ମଣ୍ଡନଗିରି ଏଠି ଭଙ୍ଗା ଘର ଥିଲା, ଠାକୁର କେବଳ ସେ ଦେଉଳରେ ରହୁଥିଲେ। ଗୋଟେ 3-4 ହଜାର ସ୍କୋୟାର ଫୁଟର ଛାତ ଘର, ଏ ଉନ୍ନତିକରଣ, ପୋଖରୀ, ସେ ରାସ୍ତା ସବୁ ଜିନିଷ ହେଇସାରିଛି। ତା ଭିତରେ ବି ଆମେ ଯେତେବେଳେ 2020 ମସିହା ଲାଷ୍ଟକୁ ଏ ଚିନ୍ତାଧାରା କଲୁ, ଲୋକଙ୍କୁ ବସେଇଥିଲୁ, ଲୋକଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ, ଗାଁର ବୟସ୍କ ବୁଦ୍ଧିଜୀବୀ ଲୋକମାନଙ୍କ ପରାମର୍ଶ ନେଇଥିଲୁ, ଗାଁ ମଝିରେ ବସିକି ବି ତା ଉପରେ ବାର ବାର ସପ୍ତାହକୁ 2 ଥର 3 ଥର ଲେଖା ଆଲୋଚନା ବି କରିଥିଲୁ। ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ। ଲୋକ ବେଠି ହିସାବରେ ଗାଁରୁ 300-400 ଲୋକ, ଯେହେତୁ ଆମର ବଡ଼ ଗାଁ, 300-400 ସାଇ ୱାଇଜ୍ ଲୋକ ଆସିକି ବି ଗଛ ହାଣିଥିଲେ। ତାପରେ ଆସ୍ତେ ଆସ୍ତେ ମେସିନ୍ ବି ଲଗେଇଥିଲୁ, ଲୋକଙ୍କଠୁ କିଛି ପଇସା ବି ଆଦାୟ କରିକି ଏ ଗୋଟେ ବର୍ଷ ସରିଗଲା। ଯେହେତୁ ବର୍ଷା, ଯେହେତୁ ପାହାଡ଼ିଆ ରାସ୍ତା, ବର୍ଷା ଦିନ ଆସିଲେ ପୁଣି ଧୋଇ ହେଇକି ତାଡ଼ି ହେଇଯାଏ। ତାପରେ ହେଠୁ ବିଧାୟକଙ୍କ ପଇସା କିଛି ନିଜ ହାତରୁ ପଇସା ମଧ୍ୟ ଦେଇଥିଲେ, ସେ ପଇସା ଲଗେଇକି ମେସିନ୍ ଲଗେଇଥିଲୁ। ତାପରେ NRGS ଅଛି, MLA ଅଛି, ଯୋଜନା ବୋର୍ଡ଼, ଯେହେତୁ ସେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ ସେ ଫଣ୍ଡସ୍ ବି ଦେଇଛନ୍ତି। ସବୁ ପଇସା ଇନଭେଷ୍ଟ କରିକି ଆମେ ରାସ୍ତା ତିଆରି କରିଥିଲୁ। ଆଜି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଟେଣ୍ଡର ବି ହେଇକି କାର୍ଯ୍ୟକ୍ରମ ଚାଲିଛି। ବିରୋଧ କରନ୍ତିନି ଗ୍ରାମବାସୀ? ବିରୋଧ ନିଶ୍ଚୟ ହବ, ଯେହେତୁ ଆମେ 100 ଜଣଙ୍କୁ ଧରିବା, 100 ଜଣ ଭିତରେ ଓଭରାଲି 10-15 ଜଣ ବିରୋଧ କରିବେ। ଜେନେରାଲ ଲୋକ, ସାଧାରଣ ଲୋକଙ୍କର କୌଣସି ବିରୋଧ ନାହିଁ। ସାଧାରଣ ଲୋକଙ୍କର ବିକାଶ ଦରକାର, ଆଜି ବିକାଶ ହେଇଛି। କିନ୍ତୁ ଯୋଉ ଦଲାଲ, ଟାଉଟର, ଡକାୟତ ମାନେ ରହୁଥିଲେ, ସେଇ ଟାଉଟର ମାନଙ୍କର ଅସୁବିଧା ହଉଛି, ଯେଉଁମାନେ ଦୀର୍ଘ ଦିନ ଧରି ସେମାନେ ବି ସରକାରଙ୍କ ସହାୟତାରେ ଥିଲେ, ଯେଉଁମାନେ ସ୍ଥାନୀୟ ବିଧାୟକ ଥିଲେ ତାଙ୍କର ବି ସେମାନେ ଅନ୍ତରଙ୍ଗ ଥିଲେ, ତାଙ୍କ ସହିତ ବି ଆଣିକି ବହୁତ ଡେଭଲପମେଣ୍ଟ ୱାର୍କ କରିଛନ୍ତି, ବହୁତ ଜିନିଷ ସେମାନେ କରିଛନ୍ତି। କିନ୍ତୁ ଯଦି ଯୋଉ ଆପଣମାନେ ଯେତିକିବେଳେ ସରକାରଙ୍କ ସହାୟତାରେ ଥିଲେ ସେ ସମୟରେ ତ କରିପାରିଥାନ୍ତେ, ଯେହେତୁ ସେ ସମୟରେ ସେମାନେ କରିପାରିନଥିଲେ, ଏ ସମୟରେ ଜିନିଷଟା ହେଇଯାଉଛି, ନିହାତି ତ କଣ୍ଟାଟା ଲାଗିବ ନା। ଯୋଉଟା ସହିପାରୁନାହାନ୍ତି ବୋଲି ବିରୋଧ କରୁଛନ୍ତି ଆପଣ କହିବା କଥା? ନାଇଁ, ସହିପାରୁନାହାନ୍ତି ନୁହଁ, ସୁବିଧା ସୁଯୋଗ ସଦାବେଳେ ଆସିନଥାଏ। ସୁଯୋଗକୁ ଆପଣ ୟୁଟିଲାଇଜ କରିକି ଲୋକଙ୍କ ମନରେ ଜାଗା ସୃଷ୍ଟି କରିବାର ଅଛି। ଏ 5 ବର୍ଷ ଥିଲା ରାଜେନ୍ଦ୍ର କୁମାର ସାହୁଙ୍କର ଏଠି ଗୋଟେ ବିଶେଷ ଦୁର୍ବଳତା ରହୁଥିଲା, ତାକୁ ଆମେ କ୍ୟାରି କରିକି ଏ ଜିନିଷ ତିଆରି କରିଦେଲୁ। ଏ ସମୟଟା ଆଜି କାଲିର ସୂର୍ଯ୍ୟ ଉଦୟ କଣ ହବ କେହି ଦେଖିନାହାନ୍ତି, ସେ ହେଇଗଲା ଠାକୁରଙ୍କ କୃପାରୁ ସେ ଜିନିଷ ହେଇଗଲା। ଅନିଲଙ୍କ ଭବିଷ୍ୟତ କଣ ଚିନ୍ତା, କେମିତି କଣ ଭବିଷ୍ୟତରେ, ଭବିଷ୍ୟତ ପାଇଁ କଣ ଚିନ୍ତା କରିଛନ୍ତି? ଭବିଷ୍ୟତ ଚିନ୍ତା କିଛି ସେମିତି କରାଯାଇ ନାହିଁ। ଏଇ ଯେମିତି ସୋସିଆଲ ୱାର୍କରେ ରହିକି 25 ବର୍ଷ ବର୍ତ୍ତମାନ ହେଇଗଲା, ଆଉ 25 ଓଲଟା ବର୍ତ୍ତମାନ କାଉଣ୍ଟଡାଉନ ସେପଟୁ ଷ୍ଟାର୍ଟ ଆରମ୍ଭ ହେଇଗଲାଣି। ଠିକାଦାର ପାଇଁ ଲାଇସେନ୍ସ କରିଛ ନା ନାଇଁ? ଲାଇସେନ୍ସ ଅଛି। କୋଉ ଲାଇସେନ୍ସ ଅଛି? ଲାଇସେନ୍ସ ସି। ସେଇଟା ବି ଲାଇସେନ୍ସ ଅଛି? ଆଜ୍ଞା। ବାସ୍ତବରେ ଠିକାଦାରରୁ କେତେ ଅର୍ଥ ରୋଜଗାର ହେଇଯାଏ? ଓଭରାଲି ଆମର ଏମିତି ଗୋଟେ ଜିନିଷ ଚଳିବା ପାଇଁ ଯେତିକି ଆବଶ୍ୟକତା ପଡୁଛି, ହେଇଯାଉଛି। ମାନେ ସେମିତି ଅଧିକ ଯେମିତି ଯୋଉ ଯିଏ ଠିକାଦାର ନିଅନ୍ତି 50% କାମ କରି ଆଉ 50% ଲୁଟନ୍ତି, ଯୋଉ ଅଭିଯୋଗ ହୁଏ, ସେମିତି କିଛି? ନାଇଁ, ଅଭିଯୋଗ ଆ ଉପରେ ବି ଲୋକ ଯେତେବେଳେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଗଲା, ରାଜାଇ ଖୋର୍ଦ୍ଧାରୁ ହାରିଗଲେ, ଲୋକ ବି ବହୁତ ପ୍ରକାର କଥା କହିଛନ୍ତି, ସେଠି ଦୁର୍ନୀତି କରୁଛନ୍ତି, ସେଠି ଅନିୟମିତତା କାମ ହେଇଛି। କିଛି ଅସୁବିଧା ନାହିଁ। ଆଜି ପ୍ରଭୁଙ୍କ ପାଖରେ ବସିକି ଆମେ କହୁଛୁ, ଯାଆନ୍ତୁ ଆପଣମାନେ, ଦୁର୍ନୀତି ଯଦି ହେଇଛି ଆରଟିଆଇ ମାଗନ୍ତୁ। ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ ଜେଲ୍ ଯିବା ପାଇଁ, ଆମେ ଦଣ୍ଡ ପାଇବା ପାଇଁ ରାଜି। ମୁଁ ଯଦି ଭୁଲ କରିଛି କି ମୋ ଟିମ୍ର ପିଲା ଯଦି ଭୁଲ କରିଛନ୍ତି ସେଠି କାମ କରିକି, ଆମେ ନିର୍ଦ୍ଧାର୍ଯ୍ୟ ସେ ଦୋଷୀ। ଆପଣମାନେ ଦୋଷୀ ସାବ୍ୟସ୍ତ କରନ୍ତୁ, ଯାଇକି ଆରଟିଆଇ ଫାଇଲ୍ କରନ୍ତୁ। ଓଭରାଲି ଜଣେ ଆରଟିଆଇ ମାଗିପାରିବ, ଆପଣମାନେ ସେ ଜିନିଷ କରନ୍ତୁ। ଆଉ ଯଦି ମଣ୍ଡନଗିରିର ବିକାଶ ହେଇକି ଯଦି ସେ ଜିନିଷ ଭୁଲ, ଆଉ ସେ ଭୁଲ ଆମେ ବାରମ୍ବାର କରିବୁ, ଦେହରେ ଶେଷ ନିଶ୍ୱାସ ଜୀବନ ବିନ୍ଦୁ ଥିଲା ଯାକେ ମଣ୍ଡନଗିରିର ବିକାଶ ପାଇଁ ସେ ଭୁଲ ଆମେ ବାରମ୍ବାର କରି ଯାଉଛୁ। ମନୋରଞ୍ଜନ ବିକାଶ ଆଉ କ'ଣ କ'ଣ ବାକି ଅଛି? ଯେମିତି ରାସ୍ତାଟାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନେଇଯାଇଛି, ପାରିପାର୍ଶ୍ୱିକ ସ୍ଥିତିରେ ଆଉ କ'ଣ ବିକାଶର ଓଭରାଲି ଆବଶ୍ୟକତା ଅଛି? ଆ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ବନା ହେଇଥିଲା। ହୁଁ, ହୁଁ, ହୁଁ। ସେଠି ସେଇପଟ ସାଇଡରେ ଦେବସ୍ଥଳୀ ତଳେ ଗୋଟେ କଲ୍ୟାଣୀ ମଣ୍ଡପ ହବ, ସେଠି ଯଜ୍ଞ ମଣ୍ଡପ ଗୋଟେ ଦେବସ୍ଥଳୀରେ ଅଛି। ଆର ଏଇପଟ ଚାରିପଟ ସରାଉଣ୍ଡିଂଟା ପୁରା ବନ୍ଦ ରହିବ। ଷ୍ଟାର୍ଟିଂରୁ ଗୋଟେ ଗେଟ୍ ହବ, ତାପରେ ପେଭର ବ୍ଲକର ରୋଡ, କନେକ୍ଟିଭ ରୋଡ ରହିବ। ଯଦି ଦେଖିବା ପାହାଡ଼ ଉପରେ ଏଡ଼େ ବଡ଼ ପର୍ଯ୍ୟଟନ ସ୍ଥଳୀ, ପାଣି, ପାନୀୟ ଜଳ ହଉ କିମ୍ବା ବିଦ୍ୟୁତର ସଂଯୋଗ ଏଠି ନାହିଁ। କେମିତି କ'ଣ ୟାକୁ ସମାଧାନ କରାଯିବ, ସେ ଉପରେ କିଛି ପ୍ରସ୍ତାବ ଅଛି କି? ବର୍ତ୍ତମାନ ତ ସୋଲାର ସିଷ୍ଟମ ମାଧ୍ୟମରେ ଏଠି ଇଲେକ୍ଟ୍ରିଫିକେସନ ହେଇଛି। ଯଦି ପରମାନେଣ୍ଟ ଭାବରେ ବିଦ୍ୟୁତ କନେକ୍ସନ ଏଠିକି ହେଇଯିବ, ତାହେଲେ କିଛି ଅସୁବିଧା ନାହିଁ, ଏ ଜାଗାଟା ଆହୁରି ଆଲୋକୀକରଣ ହେଇପାରିବ। ଆଉ ରହିଲା ୱାଟର ସିଷ୍ଟମ, ଏଇ ସାଇଡ ପଟେ ଗୋଟେ ପଣ୍ଡ ଅଛି। ଏଇଟା ବୋଧେ ବହୁ ପୁରାତନ। ଆମେ ଯେତିକି ଶୁଣିଛୁ କିମ୍ବଦନ୍ତୀ ଅନୁସାରେ, ଏଠି ଜଣେ ବାବା ଥିଲେ, ଅଜୁ ବାବା। ସିଏ କହିବା କଥା, ଏଠି ଖଣ୍ଡପଡ଼ା ପଟର ଜଣେ ରାଜା, ତାଙ୍କୁ କୁଷ୍ଠ ହୋଇଥିଲା। ବାଙ୍କୋଇରେ ସିଏ ତାରେଶ୍ୱରଙ୍କ ପାଖରେ ଗୁହାରିଆ ପଡ଼ିଥିଲେ। ସିଏ ଗୁହାରିଆ ପଡ଼ିବା ଭିତରେ ତାଙ୍କୁ ସ୍ୱପ୍ନ ହେଲା ଯେ ତମେ ଯାଇକି ମଣ୍ଡନଗିରି ପର୍ବତରେ ଖୋଳିବ, ସେଠି ଯୋଉ ପାଣି ବାହାରିବ, ସେ ପାଣିକି ପିଇଲା ପରେ ତମେ ଆରୋଗ୍ୟ ଲାଭ କରିବ। ସିଏ ଆସନ୍ତି, ଦିଥର ତିନିଥର ଆସନ୍ତି ରାତ୍ରି ସମୟରେ, କିନ୍ତୁ ପାଣି ବାହାରେନି, ଫେରିକି ପଳାନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ 3 ନମ୍ବର ଥର ଆସିଥିଲେ, ସିଏ ଯେତେବେଳେ ନ ବାହାରିଲା, ସେ ଫୋପାଡ଼ି ଦେଇକି ପଳେଇଲେ। କହିଲେ, ଯଦି ତାହେଲେ ଆପଣ ପ୍ରଭୁ ଚାହୁଁଛନ୍ତି, ଆପଣ ଅପୂଜା ରୁହନ୍ତୁ, ମୋ ବଂଶ ବୁଡୁ, ଆଉ କ'ଣ। ଏମିତି କହିକି ସେ ଫେରିଗଲେ, ଫେରିଯିବା ପାଇଁ ଗୋଟେ ମୁଭ୍ କଲେ। ଏଇ ସମୟ ଭିତରେ ଗୋଟେ, ସେ କହିବା କଥା, ଗୋଟେ ଲାଇଟ୍ ପଏଣ୍ଟ ବିଜୁଳି ମାରିଲା ଭଳିଆ ଆସିକି ମାରିଲା। ମାରିବା ଭିତରେ ସେଠୁ ପାଣି ବାହାରିଲା। ସେ ପାଣି ପିଇକି ସେ ଆରୋଗ୍ୟ ଲାଭ କରିଥିଲେ। ଆମେ ବି ଦେଖି ଆସୁଛୁ, ଖରା ବର୍ଷା ଯାହା ବି ହଉଛି, ଏ ପାଣି ଶୁକୁନାହିଁ। ମାନେ ଯାହା ଆପଣ ଯେମିତି ମଟର ଲଗାନ୍ତୁ, ଯାହା ବି ଲଗାନ୍ତୁ, ଏ ପାଣି ଶୁକୁନି, ଟୋଟାଲି ସେମିତି ରହୁଛି। ମାନେ ବର୍ତ୍ତମାନ ଏଇ ପାଣି କି ପାନୀୟ ଆକାରରେ ବ୍ୟବହାର କରାଯାଉଛି। କିନ୍ତୁ ବାସ୍ତବରେ ତାର ବିଦ୍ୟୁତକରଣ ହଉ କିମ୍ବା ପାନୀୟ ଜଳର ସମସ୍ୟା ଏଠି ଅଛି, ଯୋଉଟା କି ଆଗାମୀ ଦିନ ସମାଧାନ ପାଇଁ ମଧ୍ୟ ଆପଣ ଚିନ୍ତା କରିବେ। ସେଠି ଗୋଟେ ଟାଙ୍କିଟେ ଆକ୍ଚୁଆଲି 2-3 ହଜାର, ଏଠି 2-3 ହଜାର ଲିଟର ଗୋଟେ ଟାଙ୍କି ହେଇଗଲେ ବି ସେ ଚଳିଯିବ। ଅଧିକ ନହେଲେ ବି, ଯେହେତୁ ଉପର ପାହାଡ ଉପରଟା, 2-3 ହଜାର ଲିଟର ଟାଙ୍କି ଗୋଟେ ହେଇଗଲେ ଚଳିଯିବ। ପର୍ଯ୍ୟଟନ ବିଭାଗ ତ ବିକାଶ କଲାନି, କିନ୍ତୁ ଗ୍ରାମବାସୀ, ବିଧାୟକଙ୍କ ସହଯୋଗ, ବ୍ଲକ ପ୍ରଶାସନ, ସମସ୍ତଙ୍କର ମିଲି ଭଗତରେ ବିକାଶ ହେଇଛି। ବାସ୍ତବରେ ଏହାର ଯଦି ଶ୍ରେୟ ଦିଆଯାଏ, ଶ୍ରେୟ କାହାର? ଶ୍ରେୟ ତ ଆଜ୍ଞା, ଗୋଟେ ଜିନିଷ ହଉଛି କଣ, ଗ୍ରାମବାସୀଙ୍କର ଏଇଟା ଫାଷ୍ଟ ସ୍ୱପ୍ନ ଥିଲା। ସ୍ୱପ୍ନଟାକୁ ପ୍ରଭୁଙ୍କ ଆଶୀର୍ବାଦରୁ ରାଜେନ୍ଦ୍ର କୁମାର ସାହୁଙ୍କ ସହାୟତାରେ ଆମେ ଆଜି କମ୍ପ୍ଲିଟ ସ୍ତରରେ ପହଞ୍ଚିବା, ବ୍ଲକ ପ୍ରଶାସନ ସହାୟତାରେ। କିନ୍ତୁ ଏହାର ପ୍ରଥମ ଶ୍ରେୟ ରଘୁନାଥଙ୍କୁ ଯିବ ଆଉ ଦ୍ୱିତୀୟ ଶ୍ରେୟ ହେଉଛନ୍ତି ରାଜେନ୍ଦ୍ର କୁମାର ସାହୁ। ନିଶ୍ଚିନ୍ତ ଭାବେ ମଣ୍ଡନଗିରିର ବିକାଶ ପଛରେ ଶ୍ରେୟ ଯାହାର ହେଉନା କାହିଁକି, ଗାଁର ପୁଅ ଅନିଲ ଶ୍ରେୟ ତ ନେବେ ହିଁ ନିଶ୍ଚିନ୍ତ। କାରଣ ଅନ୍ୟମାନଙ୍କ ପାଇଁ ଯୁବ ଅବସ୍ଥାରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସତରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।